ତ ଦେଖନ୍ତୁ ଏଇଟା ହେଉଛି କଦଳୀ ଛତୁ, ପାଳ ଛତୁ ଭଳିଆ ଦିଶୁଛି କିନ୍ତୁ କଦଳୀ ତା ମାନେ ମୂଳରେ ଏଇଟା ହୁଏ ସାରିଲେଣି। ଆଉ ଏପଟେ ଆମର କାବୁଲି ବୁଟ ପନିର୍ର ଭୋଜି ଷ୍ଟାଇଲ୍ ତରକାରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ତ ଏଠି ଭଲରେ ଅଛି। ଆଉ ତ ଗତକାଲିର ଭିଡ଼ିଓ ଆଉ କରିପାରିଲେନି କାହିଁକିନା ପେସେନ୍ସ ନଥିଲା, ଛୋଟ ଭିଡ଼ିଓଟି ଥିଲା କାଲି, ଆଉ ସେତିକିରେ ହିଁ ପୋଷ୍ଟ କରିଦେଲି। କହିଲି କାହିଁ ବେକାର ଅଯଥାରେ ଲମ୍ବେଇବା। ଆଉ ତ ଆସିକି ଇଏ ଖାଇଲା ପିଇଲା ବେଳକୁ ରାତି 11, ଶୋଇଲା ବେଳକୁ ରାତି 12, ମାନେ ଖାଇସାରିଲୁ, ବାସନ ଫାସନ ମଜାମଜି କଲୁ, ପିଲାମାନେ ବି କ୍ଷୀର ପିଇନଥିଲେ ସେ ବସିଥିଲେ, ତାଙ୍କୁ ଶୁଆଇକି ଶୋଇଲା ବେଳକୁ ରାତି 12, ତ ସେଥିପାଇଁ ଭିଡ଼ିଓ ଆଉ କରିପାରିଲିନି। ଆଉ ଟାୟାର୍ଡ଼ ବି ସାହୁ ବାବୁ ଆସିଥିଲା ମାତ୍ରେ ତ କାମ ଅଧିକ, ଟାୟାର୍ଡ଼ ଫୁଲ୍, ଦେହପରେ ଶୋଇନଥିଲି, ପୁରା ଥକା ଥକାକୁ ରାତିରେ ଫୁଲ୍ ନିଦଟେ ହେଇଛି। ସକାଳୁ ଉଠିଲି, ପିଲାମାନଙ୍କୁ ରେଡ଼ି କରାଇକି ସ୍କୁଲ୍ ଛାଡ଼ିଲି, ଆଉ ତ ତାଙ୍କ ପାଇଁ ସିମେଇ କରିଥିଲି, ସେ ଖାଇଦେଇକି ଆଉ ବରା ବୋଉଙ୍କୁ କହିଲି, ସେ କିଣିକି ନେଇକି ପଳାଇ ଆସିଲି। ଆଜି ବ୍ରେକ୍ଫାଷ୍ଟ ଟିଫିନ୍ରେ ନେଇଛନ୍ତି ବରା ତରକାରୀ। ଆଉ ମୁଁ ଖାଲି ଉଦୁରୁଚି ପିଠା ହେଇଥିଲା ସତ, କିନ୍ତୁ ମୁଁ ଖାଇବିନି, ମୁଁ ଖାଇବି ରୁଟି, ରୁଟି ଆଉ ଟିକିଏ ରାଇତା ଥିଲା, ଭଜା ଥିଲା, ଏଗୁଡ଼ା ସବୁ କାଲିର ଫୋପାଡ଼ିଆ କ'ଣ ଖାଇଦେବା। ତ ବ୍ରେକ୍ଫାଷ୍ଟ କରିବି ବୋଲି ଧରିକି ବସି ପଡ଼ିଛି, ତାକୁ ଖାଇବି, ଯାଇକି ସେପଟେ ରୋଷେଇ କରିବି। ଆଜି ରୋଷେଇରେ କିଛି ନାହିଁ, ପଖାଳ ଇଏ ଖାଇବି, କାଲିଠୁ ଯେଉଁ ତରକାରୀ ହେରିକା ଅଛି, ଛତୁ ରାନ୍ଧିଲି ରାତିରେ ଅଛି, ଟମାଟୋ ଚକଟା ଲଗେଇ ସେ ତାଙ୍କର ଖାଇଦେବେ, ଟେନସନ୍ ଗଲା। ଆମମାନଙ୍କ ପାଇଁ ଆଜି ଯେହେତୁ ଗୁରୁବାର, ଆଳୁ ସିଝା ସିଝି କରିଦେବୁ, ଖାଇବୁ ଆଉ କ'ଣ, ପିଲାମାନେ ସେ ତାଙ୍କର ଅଛି, ତାଙ୍କ ପାଇଁ ଅଲଗା ଯାହା ଯେମିତି କରିଦେବି ଟିକିଏ, ସେ ଖାଇଦେବେ, ବାପା ଖାଇବେ ଏମିତି। ଆଉ ବିରି ଚାଉଳ ବତୁରାଇଥିଲି, ବିରି ଚାଉଳ ଗ୍ରାଇଣ୍ଡିଂ ଚାଲି କରିବି, ଆଉ କ'ଣ, ଆଉ ଭାତ ରନ୍ଧା ହେବ, ଚୁଡ଼ା ସନ୍ତୁଳା ତାଙ୍କ ପାଇଁ ଟିକିଏ ହେବ, ବା ସେତିକି କାମ ମୋତେ 2 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ଅଛି, ପିଲାମାନେ ଆସିବା ପୂର୍ବରୁ, ଦିନ 9 ବାଜିଲା। ଫାଷ୍ଟ ବ୍ରେକ୍ଫାଷ୍ଟ ଖାଇ ନେବି, ରାତି ଯାଇକି ଯାହା ଆଉ। ସତ୍ୟେନ୍ଦ୍ରା ମାନେ ଆମେ କହୁଛୁ ପୋଟଳ, ବଢ଼ିଆ ଲାଗୁଥିଲା, ଅଦିନିଆ ନା ଭଲ ଲାଗୁଥିଲା। ଖାଇକି କିଚେନ୍କୁ ପଳାଇ ଆସିଲିଣି, ଆଜି ବି ବାଡ଼ିରୁ 2 ଛତୁ ଆସିଥିଲା। ତ ନିନି ମୋତେ ପଚାରୁଥିଲେ, କହିଲେ କେମିତିକା କ'ଣ ଛତୁ ବୋଲି, ତ ଦେଖନ୍ତୁ ଏଇଟା ହେଉଛି କଦଳୀ ଛତୁ, ପାଳ ଛତୁ ଭଳିଆ ଦିଶୁଛି କିନ୍ତୁ କଦଳୀ ତା ମାନେ ମୂଳରେ ଏଇଟା ହୁଏ, ପାଳରେ ନୁହଁ, ନଡ଼ାରେ ନୁହଁ, ମାନେ କଦଳୀ ମୂଳରେ। ତ ଏଇଟା ଆସିଛି, ଗୋଟେ ଖାଇଯାଇଛି ପୋକୋ, ଏଇଟା ଫୋପାଡ଼ି ଦେବା, ଏଇଟା ଗୋଟା ଭାଜିବି, ତାକୁ ଆଜି ଭାତରେ ଖାଇବି। ଆଉ ପିଜୁଳି ଯୋଡ଼େ ବାଡ଼ିରେ ବି ପଡ଼ିଥିଲା, ଏରା ସବୁ ଶୁଆ ଖାଇଦେଉଛି, ଏମିତି ଡିମ୍ଫରୁ ଛିଡ଼େଇକି ପକାଇଦେଉଛି, ପାଚିନି ପିଜୁଳି ଗୁରା ଛିଡ଼େଇ ଦେଉଛି। ଆଉ ଏପଟେ ରହିଲା ଆମର ବିରି, ବିରି ଧୁଆଧୁଇ କରିକି ରଖିଦେଇଛି, ଚାଉଳ ବି ତଳେ ଅଛି, ଚାଉଳ ବି ଗଡ଼େଇକି ରଖିଦେଇଛି, ତାକୁ ଗ୍ରାଇଣ୍ଡିଂ କରିବି, ସାହୁ ବାବୁ ନେବେ ଚକୁଳି ପିଠା। ଏପଟେ ଭାତ ବସିଛି, ଆଉ ତା ସହିତ ପିଲାଙ୍କ ପାଇଁ ଯେଉଁ ସିମେଇ କରିଥିଲି ଆଉ ଟିକିଏ ରହିଯାଇଛି ବୋଉଙ୍କ ପାଇଁ, ବୋଲି ତମେ ଏ ତକ ଖାଇଦେବ, ଆଉ ମୁଁ ରୁଟି ଖାଇଦେବି, ଭାତ ବସିଛି, ପଖାଳ ବି ଅଛି, ସାହୁ ବାବୁ ଖାଇବେ, ଏଠି ମସଲା କରିଛି, ଆଉ ଦେଖିକି ପିଲାମାନଙ୍କ ପାଇଁ ଯାହା ଟିକିଏ କରିବି ଆଉ। ଆଉ ଚୁଡ଼ା କିଣିକି ଆଣିଥିଲି, ରଖିଛି ଚୁଡ଼ା ମିକ୍ସଚର୍, ଚୁଡ଼ାକୁ ଭାଜିବି, ଭାଜିକି ତାକୁ ଚାଲି ସନ୍ତୁଳା କରିଦେଇକି ମିକ୍ସଚର୍ ଫିକ୍ସଚର୍ ପକାଇ ଦେଇକି ଡବାରେ ପୁରାଇ ଦେଲେ ସେ ନେଇକି ଯିବେ ଆଉ। ତ ଏବେ ଆସିଲି ଟିକିଏ ବାରିଆଡ଼େ, ଚୁଡ଼ା ସନ୍ତୁଳା ଯେହେତୁ କରିବି, 2 ମେରସୁଙ୍ଗା ପତ୍ର ଡାଳ ନେଇଯିବା। ତ ଏଇ କଦଳୀ ଗଛ ମୂଳରେ କେଉଁଠି କେଜାଣି ହେଉଛି, ଏଇ ଯେଉଁ ମୂଳ ଅଛି ସେଇ ମୂଳେ ମୂଳେ ସବୁ ଛତୁ, ସେଇ ଛତୁ ବାହାରୁଛି,
ସେଥିରୁ ପ୍ରତ୍ୟେକ ଦିନ ଯୋଡ଼େ ତିନିଟା ଏମିତି ସବୁ ବାହାରୁଛି। ବାଡ଼ି ତ ବହୁତ ବଡ଼ କିନ୍ତୁ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ବର୍ଷାକୁ ସବୁ ହେଇଯାଇଛି ଇଏ ଘାସ ଗୁରା। ଏଇଠି ରହିଲା ଆମ ଭେରସୁଙ୍ଗା ଗଛ ଦାଣ୍ଡପଟଟା, ଆମର ବୋଉ ଏପଟେ ମୁଣ୍ଡ କୁଣ୍ଡଉଛନ୍ତି। ଏଇଠି ରହିଲା ଭେରସୁଙ୍ଗା ଗଛ, ଆସିବାରେ ଏଇଟା ଲଗେଇଥିଲି, ବଡ଼ଟେ ହେଇଗଲାଣି। ଅଣଛଣା ହେଇଛି, ଦେଖିକି ଯିବାକୁ ପଡ଼ୁଛି, ନହେଲେ କାମୁଡ଼ି ଦେବ ସାପ ସୁପା। ଚାଲି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବି ଚୁଡ଼ା ସନ୍ତୁଳା ଆଉ କ'ଣ କିଛି କହିବା। ଚୁପ୍, ଆଉଛ ଯାଉଛ, କିଛି କହୁନ, କ'ଣ କହିବ ନ କହ, ପଡ଼ ହେଇଯା। ଶାଗ ଗୋଟେ ବରା ତରକାରୀ ଖାଉଛନ୍ତି, ବଡ଼ ଖାଉଛି କହୁନ ହେଇଆ, ତମ ବରା ଖାଉଛି ଖାଅ ମ, ଖାଇବା ପଡ଼ିଯିବ। ରଙ୍ଗ ଦେଖାଉଛନ୍ତି, ଏଠି ମୋର ତେଲ ତାତିଗଲାଣି, ଚୁଡ଼ା ଭାଜିକି ରଖିଦେଇଛି ଆଉ ତାକୁ ସନ୍ତୁଳିବା ପାଇଁ ଏଠି ଜିରା, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ପିଆଜ, ବାସ ସେତିକି। ଭେରସୁଙ୍ଗା ପତ୍ର ବହଳିଆ କିଣି ଦେଲେ ବାପରେ ବାସ୍ନା ବଢ଼ିଆ ହେବ। କ'ଣ ନା, ମୁଁ କିଛି ଖାଇବିନି, କିଛି ଖାଇବି ଜମା, ମୁଁ ରୁଟି ଖାଇଛି। ରୁଟି ରୁଟି ଯାହା ଖାଇବି ଥରେ ଖାଇବି, ଏମିତି ହାଲକା ଟିକେ ଖାଲି ଲୁଣ ପଡ଼ିବ ଆଉ କିଛି ନା। ପିଆଜ ପୁରା କମଡ଼ ହେଇକି ଭାଜି ହେଲା ପରେ ଚୁଡ଼ା ପଡ଼ିବ। ତ ଏଠି ଦେଖନ୍ତୁ ଚୁଡ଼ା ସନ୍ତୁଳା ରେଡ଼ି କରିକି ରଖିଦେଇଛି, ଥଣ୍ଡା କରିବି ବୋଲି ଏମିତି ରଖିଦେଇଥିଲି। ଆଉ ଖାଲି ମିକ୍ସଚର୍ ପଡ଼ିବ, ମିକ୍ସଚର୍ ପଡ଼ିଲା ପରେ ତାକୁ ଫେଣ୍ଟା ଫେଣ୍ଟି କରିକି ଡବାରେ ରଖାହେବ। ଆଉ ପିଆଜ ଦେଖନ୍ତୁ ପୁରା କୁଡ଼ମୁଡ଼ ହେଇଯାଇଛି, ଚୁଡ଼ା ସନ୍ତୁଳା କଲାବେଳେ ଧ୍ୟାନ ରଖିବେ ପିଆଜ ଯେମିତି ପୁରା ଇଏ ହେଇଯିବ, ଏମିତି ପୁରା ପତଳା ପତଳା କରିକି କାଟିବେ, ଭାଜିବେ, ତାପରେ ଚୁଡ଼ାକୁ ଯେତେବେଳେ ମିଶେଇବେ ସେ ଅଟୋମେଟିକ ମାନେ ପିଆଜର ଯେଉଁ ପାଣି ଅଂଶ ଥିବ ଚୁଡ଼ା ଅବଜର୍ଭ କରିନେବ। ବହୁତ ବଢ଼ିଆ ଦିଶୁଛି, ପିଆଜ ଗୁରା ଲାଲ ଲାଲ, ଲଙ୍କା ଗୁରା ଲାଲ ଲାଲ, ଭେରସୁଙ୍ଗା ପତ୍ର ଗୁରା ଗ୍ରୀନ୍ ଗ୍ରୀନ୍, ପୁରା କଲରଫୁଲ୍ ଦିଶୁଛି। ଆଉ ୟା ଭିତରେ ଏଠି ବିରି ଚାଉଳ ବି ଇଏ କରିକି ରଖିଦେଇଛି, ତାକୁ ଆଣ କରିକି। ଆଉ ରଖିବାର କାରଣ ହେଉଛି ଦେଖନ୍ତୁ ବର୍ଷା ପାଗ, ତ ଏମିତିଆ ବର୍ଷା ପାଗରେ ବିରିଟା କ'ଣ ହେବ, ଫେଣେଇଲେ ଫେଣେଇ ହେବନି, ମାନେ ଫର୍ମାଟ୍ ଯେଉଁଟା କହନ୍ତି ଫର୍ମାଟ୍ ହେବନି, ତ ଟିକିଏ ଆମ୍ବିଳିଆ ନହେଲେ ବିଲକୁଲ ତ ଟେଷ୍ଟ ଲାଗିବନି, ସେଥିପାଇଁ ଦଶଟା ହେଇନି। ତାକୁ ରଖିଦେଇଛି, ତିନିଟା ସାଢ଼େ ତିନିଟା ଭିତରେ ପିଠା କଲେ ସେ ଉପରବେଳା ହେଇକି ଯିବେ ହେରି, ଆଉ ପାଞ୍ଚଟା ଛଅଟା ଭିତରେ ସେ ପଳେଇବେ ସେତିକି ବେଳକୁ। ଆଉ ଖରାଦିନ ହେଇଥିଲେ ସେ ଜଲ୍ଦି ଜଲ୍ଦି ବଦଳି ଯାଆନ୍ତା, ଆଉ ବର୍ଷା ଦିନ ତ ସେଇଥିପାଇଁ ଆଗୁଆ ଟିକେ କରିକି ରଖିଲି। ତ ୟା ଭିତରେ ସାହୁ ବାବୁ ନେଇକି ଆସିଲେଣି ପନିର, ଆଉ ରୋଷେଇ ସାରିଦେଇଥିଲି, କହିଲେ ଟିକିଏ ବସି ପଡ଼ିବି ଯେ ସେ ପନିର ନେଇକି ଆସିଲେଣି। ମୁଁ କହିଲି ନାଇଁ ଏଇଟା ହେଉଛି ଟାଇମ୍, ମାନେ କାଟିକୁଟିକି ତାକୁ ଛାଣିକି ଭାବୁଛି ରଖିଦେବି। ଆଉ ଏପଟେ ମସଲା ପାଇଁ ବି ସବୁ ରେଡ଼ି କଲିଣି, ଆଉ ଚାରମଗଜ, ପିଆଜ, ଅଦା, ରସୁଣ, ଆଉ ଗୋଟା ମସଲା ସବୁ ଦେଇକି ଏମିତି ଭାଜି ଦେଉଛି, ଭାଜିକି ତାକୁ ପେଷ୍ଟ କରିକି ଆଉ ତାକୁ ରେଡ଼ି କରିଦେବି।
ଏଇଟା ଯାଉଛି କାଟିକି ଛାଣିଦେବି, ଛାଣି ଦେଇକି ରଖିଦେବି, ଆଉ ଖାଲି ଆଳୁ ପକାଇକି ମସଲା ପେଷ୍ଟ ତ ହେଇଯାଇଥିବ, ରାନ୍ଧିବି ସାଙ୍ଗେ ସାଙ୍ଗେ ତାଙ୍କୁ ଦେବି। ଆଉ ଚକୁଳି ପିଠା ତ ହେବ, ଆଉ କ'ଣ ସବୁ ପ୍ରିପାରେସନ୍ ସରିଛି। ଆସିଗଲେଣି ଦୁଇ ଜଣ ଯାକ, ଆସିଗଲେଣି ଦୁଇ ଜଣ ଯାକ, ପୁଣି ଗାଧୋଇବେ ଖାଇବେ, ତେଣୁ ଏଇତକ ପ୍ରିପାରେସନ୍ କରିକି ରଖିଦେବି। ଖାଇସାରିକି ଟିକିଏ ରେଷ୍ଟ କରିକି ପୁଣି ଲାଗିଯିବି ଆଉ ସବୁ କାମରେ। ଏହା ଭିତରେ ହେଇଗଲାଣି ଆସି ସମୟ 4:00, ଚିପି ଚିପି ହେଇକି ବର୍ଷା ପଡ଼ୁଛି ଆମ ଆଡ଼େ। ଆଉ ତ କ'ଣ କରିବି, ଯିବେ ଯିବେନି, ଯିବେ ଯିବେନି, ଏମିତି ହେଇ ହେଇକା ସେସବୁ କହିଲେ ହଉ ଯାହା ଯାହା କରେ, ଆଉ ଦେଖିବା ନହେଲେ ଯିବା ହେରି। ଆଉ ରେନିକୋଟ୍ର ରଖିଛନ୍ତି ଏଥରକ ଆଣିଥିଲେ କିଣିକି, ଆଉ ଦେଖନ୍ତୁ ପୁରା ମେଘୁଆ ମେଘୁଆ। ଏଇ ଦିନେ ତ ଏଇ ଅସୁବିଧା, ଦେଖନ୍ତୁ କେତେ ଜୋରରେ କଳାହାଣ୍ଡିଆ ମେଘ ଘୋଟେଇକି ଅଛି। ଆଉ ତ ୟା ଭିତରେ ବି ରୋଷେଇ ମୁଁ ବସେଇ ଦେଲିଣି ଅଲରେଡ଼ି, ଏଠି ମସଲା ଯେଉଁ କରିଥିଲି ସେ କଷା ଚାଲିଛି। ଏପଟେ ଏଇଟା ସରି କାବୁଲି ବୁଟ ପୁଣି ସିଝେଇଲେ, କହିଲେ ଖାଲି ପନିର କ'ଣ ଦେବ, କାବୁଲି ବୁଟ ତାକୁ ବତୁରେଇ ଦେଇଥିଲି ଗରମ ପାଣି କରିକି, 2-3 ଘଣ୍ଟା ହେଇଗଲାଣି ତାକୁ ସିଝେଇ ଦେଇଛି, ତାକୁ ସିଝେଇ ଦେଇଛି। ଆଉ ଏପଟେ ମସଲା କଷା ଚାଲିଛି, ହେଇଗଲା ପରେ ହେଇଯିବ। ବିରି ବି ଅଲରେଡ଼ି ସେପଟେ ଫେଣେଇକି ରଖିଥିଲି ଯେ ସିଏ ଅଛି, ବି ତେଲ ଛାଡ଼ିଗଲାଣି, ହେଇଗଲାଣି କମ୍ପ୍ଲିଟ୍। ଆଉ ଖାଲି ପନିର ପଡ଼ିବ, ଏଇଟା ବି ସିଝିଗଲାଣି, ଆଉ ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ଆଉ ବିରି ଏଠି ତାକୁ ଲୁଣ ହେରିକା ପକାଇକି ଆଣ ପୁରା ରେଡ଼ି, ସରୁ ସରୁ ଚକୁଳି ହେବ ନେଇକି ଯିବି। ଫାଇନାଲି ସବୁ ପରା ଧରା ମୋର ଶେଷ, ଚକୁଳି ପିଠା ଶେଷ, ସେପଟେ ତରକାରୀ ବି ଶେଷ। ଆଉ ସେ ଯେତିକିଟା ନେବାକୁ କହିଥିଲେ ସେଇ ହିସାବରେ ମୁଁ କରିଦେଇଛି ଆଉ କିନ୍ତୁ ବର୍ଷାଟା ଛାଡ଼ୁନି, ବର୍ଷାଟା ଛାଡ଼ୁନି, କ'ଣ କରିବେ ବୋଲି କିଛି ଜାଣିପାରୁନାହାନ୍ତି। ଅଳ୍ପ ଝିପଚିପ ବର୍ଷା ହେଲେ ସିନା ପଳେଇବେ। ଏତକ ଯାକ କରିସାରିଲେଣି। ଆଉ ଏପଟେ ଆମର କାବୁଲି ବୁଟ ପନିରର ଭୋଜି ଷ୍ଟାଇଲ ତରକାରୀ, କଲର୍ ତ ବଢ଼ିଆ ଆସୁଛି, ବାସ୍ନା ଟେଷ୍ଟ ସବୁ ବି ବଢ଼ିଆ। ତ କେମିତି ଲାଗୁଛି କଲର୍ଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଟା ରେଡ଼ି, ଚକୁଳି ପିଠା ରେଡ଼ି, ଆଉ ବାକି ସାହୁବାବୁ ରେଡ଼ି ହେବା ବାକି ଅଛି। ଆଉ କ'ଣ, ଏଇଟା ସରିଗଲେ ପ୍ୟାକିଂ କରିଦେବି, ତାଙ୍କର ନେଇକି ଯିବି ଆଉ। ରେନକୋଟ୍ଟା ପିନ୍ଧୁନ, ତଳ ଛୁଇଛୁ ନା, କଭର୍ଟା ବି ଆଡ଼େ ଭିତରେ ଥିଲା, ତମେ କାଢିଛ ବ୍ଲୁ କଲର୍ଟେ। ହଁ
ତ ଫାଇନାଲି ସାହୁ ବାବୁ ତ ପଳେଇଲେ, ଭିତରେ ପିଲାମାନଙ୍କୁ ବି ପଢ଼ାପଢ଼ି କରିସାରିଲେଣି। ଆଉ ଏବେ ଦେଖନ୍ତୁ ସେ ତା'ର ଆରମ୍ଭ କଲାଣି ଟାବଲେଟ୍ ପ୍ରୋଗ୍ରାମ। ଆଉ ତରକାରୀ କିଛି ରଖିଦେଇଥିଲେ ଆମ ପାଇଁ, ବାକି ତ ତାଙ୍କୁ ଦେଇଦେଲି। ଆଉ ବୋଉଙ୍କ ପାଇଁ ବି ରଖିଦେଇଛି। ଆଉ ପିଠା ମୁଁ ଆଣିଛି, ପିଲାଙ୍କ ପାଇଁ ପୁରା ପତଳା ଚକୁଳି ଦେଖନ୍ତୁ। ଆଉ ମୋ ପାଇଁ ଟିକିଏ ମୋଟା କରି ଗୋଟେ ଆଣିଛି, ଯେ ଏତକ ଖାଇପାରିବିନି, ଏଥିରୁ ବି ଫାଳି ପିଲାଙ୍କୁ ଦେଇଦେବି। ଆଉ ଛତୁ ଟିକିଏ କାଲିଠୁ ରଖିଦେଇଥିଲି ଯେ ସେରା ଅଛି, ଏତକ ମିଶେଇକି ଖାଇଦେବୁ। ଦୁଇ ଭାଇଯାକ ବସିଲେଣି, ଆଉ ଖାଇସାରିକି ଚାଲିବୁ ରେଷ୍ଟ କରିବା, ଆଉ କିଛି କାମ ନାହିଁ। ଆଉ ଆମେ ଇଏ ରହୁଥିଲେ ବୋଲି କାମ ଟିକିଏ ଲାଗୁଥିଲା, ଗଲାପରେ ତ ଫାଙ୍କା, ପିଲାମାନେ ସ୍କୁଲକୁ ଯିବେ, ଘରେ ରୋଷେଇ ସାରିକି ବସିବା କଥା। ଇଏ ଯେତେବେଳେ ଆସିବେ, ଏଇଟା ଆଣିବେ, ସେଇଟା ଆଣିବେ, ଏମିତି ହେଇକି କାମ ମୋତେ ଟିକିଏ ଲାଗିଯାଏ। ତ ସେ କାମ ଭିତରେ ବି ବିରକ୍ତିଆ ଲାଗେ, କିନ୍ତୁ ଖୁସି ଗୋଟେ ଥାଏ। ଆଉ ତ ପଳେଇଲା ପରେ ଟିକିଏ ଭଲ ଲାଗୁନି, ମୋ ମୋ ବୋଉ ଭଲ ଲାଗୁନି। କରିବ ଘୋଡ଼େଇକି ଥୋଇବା ତାଙ୍କ ପାଇଁ ପିଠା ଆଣିକି। ହଁ କ'ଣ କହିବି, ମୋ ପୁଅ କହୁଛି କ'ଣ କିଛି କହୁନି। ତ ବୋଉ ଏଠି ତାଙ୍କ ପାଇଁ ଖାଇବାକୁ ରଖିଥିଲି, ତ କହିଲେ ଘୋଡ଼େଇକି ରଖିଦେ, ନହେଲେ ଥଣ୍ଡା ହେଇଯିବ। ପିଠା ଯାହା ହେଲେ ବି ସତ ଗରମ ଗରମ ଖାଇବାକୁ ମଜା ଲାଗେ। ଆଉ ତ ରହୁଛୁ, ସମସ୍ତେ ଖାଇଦେବୁ, ଖାଇଦେଇକି ଯାଇକି ଶୋଇବା କଥା। ଆଉ ସାହୁ ବାବୁଙ୍କ ପାଖକୁ ଟିକେ ଫୋନ୍ କରିଦେବା, ଶୋଇବା। ଆଉ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।